ପିଲେ ଆଜି ଆମେ ଗୋଟିଏ ସୁନ୍ଦର ଗଳ୍ପ ପାଠ କରିବା। ପାଠଟିର ନାମ ହେଉଛି ପଳା ପଳା ପୃଥିବୀ ଫାଟିଲା। ପଳା ପଳା ପୃଥିବୀ ଫାଟିଲା, ଶୃଗାଲଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଲ ଏକମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ପଳା ପଳା ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହ ରାଜା ପଚାରିଲେ, କ'ଣ ହେଲା? ସଭିଏଁ କହିଲେ, ପଳା ପଳା ପୃଥିବୀ ଫାଟିଗଲା। ପଳା ପଳା ପୃଥିବୀ ଫାଟିଗଲା। ସିଂହ ରାଜା ବୁଝି ଜାଣିଲେ କଥାଟି ଶୃଗାଲ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଲକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ସଭିଏଁ ଜୋର ଜୋରରେ ହସିବାକୁ ଲାଗିଲେ। ହା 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 ହା। ତ ପିଲାମାନେ ଦେଖିଲ ଶୃଗାଲ କ'ଣ କହୁଥିଲା? ସମସ୍ତଙ୍କୁ କହିଦେଲା, ପଳା ପଳା ପୃଥିବୀ ଫାଟିଗଲା। କିନ୍ତୁ ଶେଷରେ ସିଂହ ରାଜା ସାହସ କରି ପ୍ରକୃତ କଥାଟା କ'ଣ ବୋଲି ଜାଣିବାରୁ ଜଣାଗଲା ଯେ ବେଲଗଛ ତଳେ ବେଲଟିଏ ପଡ଼ି ଦୁଇ ଫାଳ ହୋଇଯାଇଛି। ତାପରେ ସମସ୍ତେ ଜାଣିଲେ ଯେ କାହାରି କୁହା କଥାରେ ପଡ଼ିଯିବା ଠିକ୍ କଥା ନୁହଁ। ଜିନିଷକୁ ଦେଖି ବୁଝି ବିଚାରି ବିଶ୍ୱାସ କରିବା କଥା। ହେଲା, ଏଇ ପାଠରୁ ଆମେ ଏଇଆ ଶିଖିଲେ। ତ ପିଲାମାନେ ଗପ ତ ଶୁଣିଲ, ତ ଚାଲ ଏବେ ପାଠ ବହିର ଅଭ୍ୟାସ କାର୍ଯ୍ୟ କରିବା। ଆଚ୍ଛା, ପିଲାମାନେ ନିଜ ନିଜ ବହି ବାହାର କର। ବହିରେ ଯେଉଁ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି ତାର ପ୍ରଶ୍ନ 1 ନମ୍ବର ପ୍ରଥମେ କରିବା। ପ୍ରଥମ ନମ୍ବର କ'ଣ କହିଛି? ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ଦେଖ, ପ୍ରଥମେ ଏଠାରେ ଫଟୋ ସବୁ ଦିଆଯାଇଛି। ଆଉ ଏଇ ଚିତ୍ରକୁ ଦେଖି ତମେ ତଳେ ତାର ନାମ ଲେଖିବ। ଯେମିତି ଏଇଟା କାହାର ଚିତ୍ର? ଋଷି। ହଁ, ତ ଏଠି କ'ଣ ହବ? ଋ, ସି ତ ଅଛି ଆଗରୁ, ତ ଋ ଆଉ ସି, ଋଷି। ଠିକ୍। ବାକି ସବୁ ନିଜେ ନିଜେ ନିଜ ନିଜ ପୁସ୍ତକ ବହିରେ ଲେଖ। ହେଲା, ଲେଖି ସାରିଲ? ଠିକ୍ ଅଛି। ତାହେଲେ ଆମେ ଏବେ ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବରରେ କ'ଣ କହିଛି? ଦେଖ, ଏଠି କହିଛି ଘରେ ପୋଷୁଥିବା ପଶୁପକ୍ଷୀର ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହ ଯୋଡ଼ିବା। ଅର୍ଥାତ୍ କେଉଁ ଜୀବ କେଉଁଠିକୁ ଯିବ ତା ସହିତ ଆମେ ତାକୁ ଗାର ଟାଣି ଯୋଡ଼ିବା। ଯେମିତି ଠେକୁଆ କେଉଁଠି ରହେ? ବଣରେ ନା ଘରେ? ଆଚ୍ଛା, ବଣରେ। ଠିକ୍।
ତ ଠେକୁଆକୁ କାହା ସହିତ ଯୋଡ଼ିବା? ବଣ ସହିତ। ବଣ ଯେଉଁ ଅଛି ବଣ ସହିତ ତାକୁ ଗାର ଟାଣି ଯୋଡ଼ିବା। ସେହିପରି କୁକୁର କେଉଁଠି ରହେ? ଘରେ ରହେ ନା ବଣରେ ରହେ? ଘରେ। ବହୁତ ବଢ଼ିଆ। ତ କୁକୁର ସହିତ ଆମେ କେଉଁଠି ଯୋଡ଼ିବା? ଘରକୁ ଯୋଡ଼ିବା। ଏହିପରି ଭାବରେ ବାକି ସବୁ ପଶୁପକ୍ଷୀ କିଏ କେଉଁଠି ଯିବ ତାହା ଗାର ଟାଣି ଯୋଡ଼ିବ। ଠିକ୍ ଅଛି ପିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଜିର ପାଠ ହେଲା, ପୁଣି ଅନ୍ୟ ଦିନ ଦେଖା ହେବା।